ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସିଲା ନୂଆ ପାଞ୍ଜି, 2024 ଆଉ 25 କେମିତି ରହିବ ଆପଣମାନଙ୍କ ପାଇଁ, ଆଜି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। 12 ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ, ନୂଆ ପାଞ୍ଜିରେ କ'ଣ ଲେଖା ହେଇଛି, ଆଗତ ଭବିଷ୍ୟତ କଥା ବା 24 25ରେ କିଭଳି ରହିବ ପାଣିପାଗ, ତାହା ମଧ୍ୟ ସମ୍ପୂର୍ଣ୍ଣ ଗଣନା କରାଯାଇଛି। ଆପଣ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥ ବିନା ପାଞ୍ଜିରେ କୌଣସି କାର୍ଯ୍ୟ ରୀତିନୀତି ମଧ୍ୟ ସମ୍ପନ୍ନ ହୋଇପାରୁନି। ତ ପାଞ୍ଜିର ଆବଶ୍ୟକତା ଅଛି। ତେଣୁ ଯେହେତୁ ନୂଆ ପାଞ୍ଜି ଆସିଯାଇଛି, ତ ଆପଣ ଅନୁରୋଧ କରିଥିଲେ ଏହା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ ଯେ ପାଞ୍ଜିରେ କ'ଣ ଲେଖା ହେଇଛି ଆଗତ କଥା ବା ଏ ରାଶିର ବ୍ୟକ୍ତିମାନଙ୍କ ଭିତରେ 12 ରାଶିର ବ୍ୟକ୍ତି କିଭଳି ଭାବରେ ଜୀବନଯାପନ କରିବେ, ପରିବର୍ତ୍ତନ କ'ଣ ତାଙ୍କର ଆସିବ। ତେଣୁ ଯେହେତୁ ଆସିଯାଇଛି ନୂଆ ପାଞ୍ଜି, ପ୍ରଭୁଙ୍କ ପଦାରବିନ୍ଦ ତଳେ ସମର୍ପିତ ହୋଇସାରିଛି ଆଉ ଆପଣଙ୍କର ଏଇ 14 ତାରିଖ ଦିନ ବା ପଣା ସଂକ୍ରାନ୍ତି ଦିନ ତାହା ସମର୍ପିତ ହେବ। ଆଉ ସମସ୍ତ ଶାସ୍ତ୍ର ପୁରାଣକୁ ଆମମାନଙ୍କର ଦେଖିଲେ, ଦେଖନ୍ତୁ, କେଉଁ ଦିନ କେଉଁଠି ବର୍ଷା ହେବ, କେଉଁଠି ଖରା ହେବ ଆଉ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସବୁ ଏହି ପାଞ୍ଜିରେ ହିଁ ଆପଣ ପାଆନ୍ତି। ତେଣୁ ନୂଆ ପଞ୍ଜିକା, ଯେଉଁ ପାଞ୍ଜି ଆପଣଙ୍କ ପଣା ସଂକ୍ରାନ୍ତି ଠାରୁ ପ୍ରଚଳନ ହେବ, ଆମ ଓଡ଼ିଆ ପାଞ୍ଜି ଶୁଣିଲେ ଆପଣଙ୍କର ମଣିଷର ଦିବ୍ୟ ଜ୍ଞାନୀ ମଧ୍ୟ ଜାତ ହୁଏ। ତେଣୁ ପାଞ୍ଜି ଅନେକ ଜାଗାରେ ଦୋଳ ଉତ୍ସବରେ ପଞ୍ଚୁଦୋଳ ଦିନ ପାଞ୍ଜି ପାଠ ମଧ୍ୟ କରାଯାଏ। ତେଣୁ ଆପଣ ମନେ ରଖିଥାନ୍ତୁ, ଯେଉଁ ପାଞ୍ଜି ଆପଣ ଜାଣିଛନ୍ତି, ବିରାଧି ବୀରବର ଆଉ ନବକୋଟି କର୍ଣ୍ଣାଟକ କଳେ ବର୍ଗେଶ୍ୱର ଗଜପତି ଦିବ୍ୟସିଂହ ଦେବଙ୍କର, ଆପଣ ଜାଣିଛନ୍ତି, ଏଇ ବର୍ଷ 66 ଅଙ୍କ ବା 68 ଅଙ୍କ ବା 24 25 ହେଉଛି 66 68 ଅଙ୍କ। ଆଉ ଜ୍ଞାନୀ ଗୁଣୀଙ୍କର ଏ ହେଉଛି ମାନେ ବର୍ଷ ହେଉଛି କ'ଣ, ପୂଜା ପ୍ରତିଷ୍ଠା ପାଇବାର ବର୍ଷ ହେଉଛି 2024। ତେଣୁ ନୂଆ ଭାବରେ ଆପଣ ନିଶ୍ଚିନ୍ତ ଭାବରେ ପାଞ୍ଜିକୁ ଅନୁସରଣ କରନ୍ତୁ, କାହିଁକିନା ଏ ବର୍ଷ ଅଳ୍ପ ବର୍ଷା ରହିଛି, କିନ୍ତୁ ଝଡ଼ ବାତ୍ୟା ନିଶ୍ଚିନ୍ତ ଭାବରେ ରହିଛି ବୋଲି ସମ୍ଭାବନା ରହିଛି। ଘୂର୍ଣ୍ଣି ବଳୟ ମଧ୍ୟ ହୋଇପାରେ। କାଳ ବୈଶାଖୀର ପ୍ରଭାବରେ ଅନେକ ଜାଗାରେ କ୍ଷୟକ୍ଷତି ହୁଏ ବୋଲି ପାଞ୍ଜିରେ ଲେଖା ଅଛି। ତେଣୁ 12 ରାଶିର କଥା କହିବା ଯେ 12 ରାଶିର ବ୍ୟକ୍ତି କ'ଣ ରହିବ, ପାଞ୍ଜିରେ କ'ଣ ଲେଖା ହେଇଛି ତାଙ୍କର ଭବିଷ୍ୟତ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଆପଣଙ୍କର ଆୟ ରହିବ ବହୁତ ପରିମାଣରେ, କାହିଁକି ନା ବ୍ୟୟର ସ୍ଥିତି କମ୍ ରହିଛି। ଆୟ ଅଧିକ ହେବ, ବ୍ୟୟ କମ୍ ହେବ ଆଉ ଆପଣ କିଛି ଅର୍ଥ ଏହି ବର୍ଷ ଆପଣ ରଖିପାରିବେ। କିନ୍ତୁ ଏ ବର୍ଷ ଆପଣଙ୍କର ଜମି ବାଡ଼ି କିଣା ବିକା ମଧ୍ୟ ଆପଣ କରିପାରିବେ। ଭଲ ଫଳ ରହିଛି। ବହୁ ସମ୍ପର୍କ ଗଢ଼ି ହେବ। ସ୍ୱାସ୍ଥ୍ୟ କିନ୍ତୁ ଆପଣଙ୍କର ଏତେ ଭଲ ରହିବ ନାହିଁ। ତେଣୁ ବିଦ୍ୟାର୍ଥୀମାନେ ବହୁତ ସୁଯୋଗ ପାଇବେ, ସଫଳତା ମଧ୍ୟ ତାଙ୍କର ମିଳିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମେଷ ରାଶି ବହୁ ଉନ୍ନତି କରିବେ। କିନ୍ତୁ ଆପଣ କ୍ଷଣକୋପ, ରାଗ ସ୍ୱଭାବ, ଜିଦ୍ ସ୍ୱଭାବ ଏଇ ବର୍ଷ ଚେଷ୍ଟା କରି ଛାଡ଼ନ୍ତୁ, ନହେଲେ ଏହାଦ୍ୱାରା ବହୁ ସମ୍ପର୍କ ମଧ୍ୟ ନଷ୍ଟ ହେବ। ମଣିଷ ଜିଦ୍ କରି ଜାଣିପାରେ ନା ସେ ନିଜର କ'ଣ କେତେ କ୍ଷତି କରୁଛି। ତେଣୁ ମେଷ ରାଶି ସ୍ୱଭାବ ତ ଜିଦ୍ ଖୋର ହେଇଥାନ୍ତି। ତେଣୁ ଆପଣଙ୍କ ଜିଦ୍କୁ ଚେଷ୍ଟା କରି ଛାଡ଼ନ୍ତୁ, କ୍ରୋଧଟିକୁ କମେଇ ଦିଅନ୍ତୁ। ତେଣୁ ମେଷ ରାଶି ଦେଖିବେ ଆପଣ ଜୀବନରେ ସଫଳତା। ଯେଉଁ ଲୋକ ଗୁଡ଼ିକ ଆପଣଙ୍କଠୁ ଦୂରେଇ ଯାଉଛନ୍ତି, ସେଇ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବେ। କିନ୍ତୁ ଆପଣଙ୍କର ପାଟିର ଖୁର, ପେଟ ଭିତରେ କ୍ଷୀର ହେଲେ କ'ଣ ହେବ, ପାଟିର ଖୁର ଯୋଗୁଁ ଅନେକ ଲୋକ ଆପଣମାନଙ୍କ ଠାରୁ ଦୂରେଇ ଯାଆନ୍ତି ମେଷ ରାଶିର ବ୍ୟକ୍ତି ବିଶେଷମାନେ। ତେଣୁ ଆପଣଙ୍କର ଇଷ୍ଟ ହେଉଛନ୍ତି ହନୁମନ୍ତ ମହାରାଜ। ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ପାଇଁ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଯଦି ଆମ ଦ୍ୱାରା ପାଠ କରାଇବା ପାଇଁ ଚାହୁଁଛନ୍ତି ଘରେ, ତ ନିଶ୍ଚିନ୍ତ ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ କଲ୍ କରନ୍ତୁ। ଆମେ ପହଞ୍ଚିବୁ ଟିମ୍ ସହିତ ଆପଣଙ୍କ ଘରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ କରିବା ପାଇଁ। ତ ନିଶ୍ଚିନ୍ତ ଆପଣ ଯଦି ମେଷ ରାଶି ବ୍ୟକ୍ତି ବିଶେଷ ଘରେ କରିବା ପାଇଁ ଚାହାନ୍ତି ସୁନ୍ଦରକାଣ୍ଡ, ହନୁମାନ ଚାଳିଶା, ନିଶ୍ଚିନ୍ତ ଆପଣ ଫୋନ୍ କରନ୍ତୁ। ତ ସହିତ ବୃଷ ରାଶି। ବୃଷ ରାଶି ଆର୍ଥିକ କ୍ଷେତ୍ରରେ ଏତେ ଉନ୍ନତି ହେବନି ଆପଣଙ୍କର। ତେଣୁ ଧନ ପାଇଁ ମଧ୍ୟ କ'ଣ କିଛି କାର୍ଯ୍ୟ ମଧ୍ୟ ଯେଉଁଗୁଡ଼ିକ ଅଟକିଛି, ସେଗୁଡ଼ିକ ମଧ୍ୟ ଅଟକିବ ନାହିଁ। ଏତେ ଉନ୍ନତି ନାହିଁ ଧନର, କିନ୍ତୁ କୌଣସି ଧନ ପାଇଁ କାର୍ଯ୍ୟ ମଧ୍ୟ ଅଟିବନି ବୃଷ ରାଶି। ତେଣୁ ଧନ ପାଇଁ ଆପଣ ଚିନ୍ତିତ ରହିବେନି ଆସିବ। ନୂତନ ପାଞ୍ଜିକ ଅନୁସାରେ ବୈବାହିକ ଜୀବନ ସଫଳତା ରହିଛନ୍ତି। ଆରାଧ୍ୟ ଆପଣଙ୍କର ଦୁର୍ଗା ଦେବୀ, ତେଣୁ ମାଆଙ୍କୁ ସ୍ମରଣ କରନ୍ତୁ। ତାପରେ ରାଶି ହେଉଛି ବୃଷ ପରେ ମିଥୁନ ରାଶି। ମିଥୁନ ରାଶିର ଚନ୍ଦ୍ରମା ରାଶିରେ ରହୁଛନ୍ତି, ତେଣୁ ଭଲ ଫଳ ନିଶ୍ଚିନ୍ତ ଭାବେ ରହିଛନ୍ତି। କିଛି ଭଲ ଘଟଣା ଆପଣଙ୍କ ପାଇଁ ନିଶ୍ଚିନ୍ତ ଘଟିବ। ଭ୍ରମଣ ଯୋଗ ଆପଣଙ୍କର ରହିଛି। କୁଆଡ଼େ ବୁଲାବୁଲି ନିଶ୍ଚିନ୍ତ ଭାବରେ କରିବେ। ବିଦ୍ୟାର୍ଥୀ ଭଲ ନମ୍ବର ରଖିବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ। କିନ୍ତୁ ଏକା ବଞ୍ଚିବାକୁ ଆପଣଙ୍କୁ ପଡ଼ିବ। ପ୍ରିୟଜନମାନେ ଦୂରେଇ ଯାଆନ୍ତି। କିଛି ସଂଘର୍ଷ ରହିଛି ଆପଣଙ୍କ ଜୀବନରେ। ତେଣୁ ଗଣେଶଙ୍କୁ ଆପଣ ନିଶ୍ଚିନ୍ତ ଭାବରେ ପୂଜା କରନ୍ତୁ, ଯେହେତୁ ଆପଣଙ୍କ ରାଶିର ଇଷ୍ଟ ହେଉଛନ୍ତି ଶ୍ରୀ ଗଣେଶ। ତାପରେ କର୍କଟ ରାଶି। ଆପଣଙ୍କର ବ୍ୟୟ ଅଧିକ ହେବ ଏଇ 24 25 ବର୍ଷ। ତେଣୁ ସଫଳତା ଏତେ ନାହିଁ ଆପଣଙ୍କର। ଚିନ୍ତାତୁର ରହିବେ, ଖର୍ଚ୍ଚ ଅଧିକ ହେବ। ସ୍ୱାମୀ ସ୍ତ୍ରୀରେ ମତମତାନ୍ତର ରହିବ କର୍କଟ ରାଶି। ବିଦ୍ୟାର୍ଥୀ ଭଲ ରହିବେ, କିନ୍ତୁ ସ୍ୱାସ୍ଥ୍ୟ ଏତେ ଭଲ ରହିବନି। ତ ସେଥିପାଇଁ ଆପଣ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସତର୍କ ରୁହନ୍ତୁ, ଈଶ୍ୱରଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ଆରାଧ୍ୟ ହେଉଛନ୍ତି ଶିବ କର୍କଟ ରାଶି। ତେଣୁ ଶିବ ପୂଜା, ଶିବ ମନ୍ଦିର ଆପଣ ନିଶ୍ଚିନ୍ତ ଭାବରେ ଯାଆନ୍ତୁ। ଏଇ ବର୍ଷ କର୍କଟ ରାଶିର ଅବିବାହିତ ପୁରୁଷ ଆଉ ନାରୀମାନେ ବିବାହ ହେବାର ବହୁ ସମ୍ଭାବନା ରହିଛନ୍ତି। ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ସିଂହ ରାଶି। ସିଂହ ରାଶି ବହୁତ ଭଲ ଫଳ ରହିଛନ୍ତି। ନୂଆ ଜିନିଷ କିଛି ମିଳିବ, ଜୀବନଚର୍ଯ୍ୟାରେ ଆନନ୍ଦ ମିଳିବ। ଭାଙ୍ଗି ଯାଇଥିବା ସମ୍ପର୍କ ସିଂହ ରାଶିରେ ଯୋଡ଼ି ହେଇଯିବ। ଆପଣଙ୍କ ଆରାଧ୍ୟ ବିଷ୍ଣୁ। ବିଷ୍ଣୁ ପୂଜା ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ଆୟ ବେଶୀ ରହିବ, କିଛି ଋଣ ସୁଝିଯିବ। ଏଇ ବର୍ଷ ଶୁଭ ଖବର କନ୍ୟା ରାଶିମାନଙ୍କ ପାଇଁ। 24-25 ଆପଣ କିଛି ଋଣ ସୁଝିଯିବ। ଯେଉଁ ଦିଗରେ ଆପଣ ଅଛନ୍ତି ସେହା ସମ୍ପନ୍ନ ହେବ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ସହିତ କିନ୍ତୁ ଆପଣଙ୍କର ବିବାଦ ରହିବ। ଭାଇ ଭାଇ ସହିତ ବିବାଦ ରହିପାରେ। ଜାଗା ବାଡ଼ିକି ନେଇ ଆପଣ ବିବାଦରେ ଖସି ପାରନ୍ତି। ଅନ୍ୟର ଈର୍ଷାର ଶିକାର ହେବେ। ବିଦ୍ୟାର୍ଥୀ ପାଇଁ 24-25 ବର୍ଷ ଆପଣଙ୍କର ଭଲ ରହିବ। ଆପଣଙ୍କ ଆରାଧ୍ୟ କନ୍ୟା ରାଶି ଶ୍ରୀ ଗଣେଶ। ଆପଣ ନିଶ୍ଚିନ୍ତ ଭାବରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ବୁଧବାର ଦିନ ଦୁବ ଚଢ଼ାନ୍ତୁ। ତାପରେ ତୁଳା ରାଶି। ବର୍ଷର ଆରମ୍ଭରୁ ଅଧିକ ବ୍ୟୟ ହେବ। କିଣା କିଣିରେ ଖର୍ଚ୍ଚ ବହୁତ ପରିମାଣରେ ବଢ଼ିଯିବ। ଧାର ନେଲେ ଫେରି ପାଇବା ବହୁତ କଷ୍ଟକର ହେବ। ଆପଣଙ୍କର କ'ଣ ରହିଛି? ପତି ପତ୍ନୀ ମଧୁର ସମ୍ପର୍କ ରହିବ। ପରିଶ୍ରମ ଅନୁସାରେ ବିଦ୍ୟାର୍ଥୀକୁ ଫଳ ମିଳିବ ନାହିଁ। ତେଣୁ ସେଥିପାଇଁ ଆପଣ ଆରାଧ୍ୟ ହେଉଛନ୍ତି ଦୁର୍ଗା ଦେବୀ ତୁଳା ରାଶି। ତେଣୁ ଦୁର୍ଗା ଦେବୀଙ୍କୁ ନିଶ୍ଚିନ୍ତ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ, ଦୁର୍ଗା ମନ୍ଦିର ଦର୍ଶନ କରନ୍ତୁ। ତାପରେ ବିଛା ରାଶି। ଆୟ ଭଲ ରହିବ। 24-25 ବର୍ଷ ଋଣ କରଜ ସୁଝିବାରେ ଆପଣଙ୍କର ଧନ ସବୁତିକ ଯିବ, କିନ୍ତୁ ଆୟ ଆପଣଙ୍କର ଭଲ ରହିଛି। ବିବାହ ଆପଣଙ୍କର ଯଦି ନ ହୋଇଥିବ, ଏଇ ବିଛା ରାଶି 24-25 ବର୍ଷରେ ବିବାହ ସମ୍ପନ୍ନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନୂଆ କାର୍ଯ୍ୟ ଆପଣଙ୍କର ଯାହା ରହିବ। ସ୍ୱାସ୍ଥ୍ୟ ଏତେ ଭଲ ରହିବନି। ଆପଣଙ୍କ ଇଷ୍ଟ ହନୁମାନଜୀ ମହାରାଜ, ତ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଘରେ ହନୁମାନ ଚାଳିଶା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମ ଦ୍ୱାରା ଆପଣ ହନୁମାନ ଚାଳିଶା ଘରେ କରାଇବା ପାଇଁ ଆପଣ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ତାପରେ ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ, ଆପଣ ଆୟ ଅଧିକ ହେବ, ବ୍ୟୟ କମ୍ ରହିବ। ସ୍ୱାସ୍ଥ୍ୟ ଏତେ ଭଲ ରହିବ ନାହିଁ। ତେଣୁ ଅନ୍ୟ ଦ୍ୱାରା ଆପଣ ପରିଚାଳିତ ହେବେ। ନୂଆ ସୁଯୋଗ ରହିଛି, ଆର୍ଥିକ ସୁଖ ମଧ୍ୟ ରହିଛି। ବିଦ୍ୟାର୍ଥୀ ମାନେ ବହୁ ସଫଳତା ଅର୍ଜନ କରିବେ। ପାଠ କ୍ଷେତ୍ରରେ ଭଲ ହେବ। କିନ୍ତୁ ଧନୁରାଶିରେ ଏହି 24-25 ବର୍ଷ ରୋଗ କୌଣସି ହେଲେ ତାହା ଲଙ୍ଗରିଂ କରିବ ଏତେ ଶୀଘ୍ର। ତେଣୁ ଆପଣଙ୍କର ଇଷ୍ଟ ହେଉଛନ୍ତି ବିଷ୍ଣୁ ନାରାୟଣ। ବିଷ୍ଣୁ ନାରାୟଣଙ୍କ ସ୍ମରଣ କରନ୍ତୁ। ଧଳା ପୁଷ୍ପ ବିଷ୍ଣୁ ନାରାୟଣଙ୍କ, ହଳଦିଆ ପୁଷ୍ପ ମଧ୍ୟ ଅର୍ପଣ କରିପାରିବେ। ତେଣୁ ଆପଣ ନିଶ୍ଚିନ୍ତ ଭାବେ ବିଷ୍ଣୁ ନାରାୟଣଙ୍କୁ ଯୁଆଡ଼େ ଯିବେ ସ୍ମରଣ କରି ଯାଆନ୍ତୁ। ତାପରେ ରାଶି ହେଉଛି ମକର ରାଶି। ମକର ରାଶି ଆୟ ବ୍ୟୟ ସମାନ ରହିଛି। ଆୟ ଯେତିକି କରିବେ, ବ୍ୟୟ ମଧ୍ୟ ସେତିକି କରିବେ। ରୋଜଗାରରେ ଯେମିତି ଖର୍ଚ୍ଚ, ସେମିତି ମଧ୍ୟ ଆପଣଙ୍କର ରୋଜଗାର ମଧ୍ୟ ହେବ। ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ରହିପାରେ। ତେଣୁ ସେଥିପାଇଁ ଆପଣ ନ୍ୟୁଟ୍ରାଲ୍ ରୁହନ୍ତୁ, ଚୁପ୍ ରୁହନ୍ତୁ। କିଛି ନିଜ ଲୋକ ଆପଣଙ୍କର ସୁଯୋଗ ନେବେ। ତେଣୁ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। କାହାକୁ ସଳ ବିଶ୍ୱାସ ମକର ରାଶି ଜମା ବି କରନ୍ତୁ ନାହିଁ। ତେଣୁ ତାପରେ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଆୟ ଭଲ ରହିଛି, ସଞ୍ଚୟ ହୋଇପାରିବ ନାହିଁ। କିନ୍ତୁ ଆୟ ରହିଛି, କିନ୍ତୁ ସଞ୍ଚୟ ରେଖା ଆପଣଙ୍କର କୁମ୍ଭ ରାଶି ନାହିଁ କିଛି। ଆପଣ ନିଶ୍ଚିନ୍ତ ଆପଣଙ୍କୁ ଭଲ ପନ୍ଥା ମିଳିବ। ଆର୍ଥିକ ମାନସିକ ବହୁତ ଭଲ ରହିବ। ଆପଣଙ୍କର ଲୋକ ବିନା କାରଣରେ ଆପଣଙ୍କ ସହିତ ଝଗଡ଼ା କରିବେ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ଇଷ୍ଟ ନାମ ସ୍ମରଣ କରନ୍ତୁ, ଗୁରୁ ମନ୍ତ୍ର ଆପଣ ଜପ କରନ୍ତୁ। ଯଦି ଗୁରୁ କରିନାହାନ୍ତି କୁମ୍ଭ ରାଶି, ନିଶ୍ଚିନ୍ତ ଭାବରେ ଗୁରୁ ଆପଣ କରନ୍ତୁ। ମୀନ ରାଶି ଆୟ ଭଲ ରହିଛି। ଦାମ୍ପତ୍ୟ ଜୀବନ ଏତେ ଭଲରେ କଟିବନି। ବହୁ ଖର୍ଚ୍ଚ ଆପଣଙ୍କ ପୂର୍ବରୁ ହେଇଯାଇଛି। ଯାହା ପୂର୍ବରୁ ହେଇଛି, 24-25 ବର୍ଷରେ ଆପଣଙ୍କର ତାହା ପରିପୂର୍ଣ୍ଣ ହେବ। ନୂତନ କର୍ମର ପନ୍ଥା ମିଳିବ। 2024-25 ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ତେଣୁ ନୂତନ ପନ୍ଥା ପାଇଁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ଆପଣଙ୍କ ସଫଳତା ମୀନ ରାଶିର ବହୁତ ପରିମାଣରେ। ଶରୀର ଅସୁସ୍ଥ ରହିବ। ଏଥିପାଇଁ ଆପଣମାନେ କ'ଣ କରନ୍ତୁ ନା ଗୁରୁ ଗ୍ରହଣ କରନ୍ତୁ, ଗୁରୁ ମନ୍ତ୍ର ଜପ କରନ୍ତୁ। ସମସ୍ତ ରାଶିମାନଙ୍କୁ ନିବେଦନ କରିବୁ, ଗୁରୁ ଗ୍ରହଣ କରନ୍ତୁ। କାହିଁକି ନା ଗୁରୁ ବିନା ଅଙ୍ଗ ପ୍ରତିଷ୍ଠା ଅଟେ। ତେଣୁ ସେଥିପାଇଁ ଗୁରୁଙ୍କୁ ଆଶ୍ରିତ ହେଲେ ଦୁଃଖଟା ସୁଖରେ ବଦଳିଯାଏ। ତେଣୁ ନିଶ୍ଚିନ୍ତ ଇଷ୍ଟକୁ ସ୍ମରଣ କରନ୍ତୁ। ଏହି ପଞ୍ଜିକା ଅନୁସାରେ କ'ଣ ରହିଛି 2024-25 ବର୍ଷ, ଯାହା ଆପଣମାନେ ଅନୁରୋଧ କରିଥିଲେ, ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆମେ ସେଇ ଭିଡ଼ିଓକୁ ପ୍ରସ୍ତୁତ କଲୁ। ନିଶ୍ଚିନ୍ତ ଭିଡ଼ିଓକୁ ବହୁମାତ୍ରା ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ଭଲ ଜିନିଷକୁ ସେୟାର କଲେ ନିଶ୍ଚିନ୍ତ ଆପଣଙ୍କ ପୁଣ୍ୟ ଫଳ ପ୍ରାପ୍ତି କରିବେ ଆଉ ପଞ୍ଜିକା ଅନ୍ୟମାନେ ଶୁଣିଲେ ମଧ୍ୟ ତାଙ୍କର ଜ୍ଞାନ ଜାତ ହୁଏ। ତେଣୁ ଆପଣ ଜ୍ଞାନରେ ମଧ୍ୟ ଅନ୍ୟର ବୃଦ୍ଧି କରିବା ପାଇଁ ଆପଣ ଭାଗିଦାର ହୁଅନ୍ତୁ। କିଛି ଭଲ ଜିନିଷକୁ ସେୟାର କଲେ ସେ ପୁଣ୍ୟ ଫଳ ଆପଣଙ୍କର। ଏହି ନ୍ୟାୟରେ ଆପଣ ନିଶ୍ଚିନ୍ତ ଭିଡ଼ିଓ ଦେଖିବା ପରେ ନିଶ୍ଚିନ୍ତ ସେୟାର କରନ୍ତୁ। ଗୋଟିଏ ସେୟାର ଆପଣ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚେଶ୍ୱର। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ, ଅସହାୟ, ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା। ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ। କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ। କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ, ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି, ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ। ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ, ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।